ପବିତ୍ର ଶ୍ରୀପଞ୍ଚମୀରେ ଅନୁକୂଳ ହୋଇଛି ରଥକାଠ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ଅବସରରେ ଚଳିତ 2024 ରଥଯାତ୍ରା ପାଇଁ ରଥକାଠ ହୋଇଛି ଅନୁକୂଳ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ 3ଟି ଧଉରା କାଠ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମା' ସରସ୍ୱତୀଙ୍କ ପୂଜା ପରେ ଏହି କାଠଗୁଡ଼ିକ ସଂସ୍କାର ଓ ପୂଜାର୍ଚ୍ଚନା ସହ ରଥକାଠ ଅନୁକୂଳ ଆରମ୍ଭ ହୋଇଥିଲା। ଆଜି ଆମର ସମସ୍ତଙ୍କର ପାଇଁ ବହୁତ ଶୁଭ ଦିନ। ଆଜି ସମସ୍ତଙ୍କର ସହଯୋଗରେ, ସବୁ ସେବାୟତମାନଙ୍କର ସହଯୋଗରେ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହୋଇଛି। ଆର୍ ସବୁ ଜାଗାରେ ଖୁସିର ବାତାବରଣ ଅଛି। ଆର୍ ଲୋକମାନେ ଯେଉଁ ଆମର ପରିକ୍ରମା ପ୍ରୋଜେକ୍ଟ ଇନଗ୍ରେସନ୍ ପରେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହୋଇଛି। ଅର୍ ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ ହେଲା। ପବିତ୍ର ଶ୍ରୀପଞ୍ଚମୀରେ ଆଜି ରଥ କାଠ ଅନୁକୂଳ ହୋଇଛି। ଆମର 3 ରଥ ପାଇଁ 3 କାଠ, ଏବଂ ସେଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି ଜାଣନ୍ତୁ, ଏବଂ ସେହି ଅନୁସାରେ ଆମେ ଯାହା ସବୁ କାର୍ଯ୍ୟକ୍ରମ ତାପରେ ସବୁ ରହିଛି ସେଗୁଡ଼ା ସବୁ କରାଯିବ। ରଥ କାଠ ଏଠି ତ ପ୍ରଥମ ଥର ପାଇଁ ରଥଯାତ୍ରା ହେଉନି, ରଥଯାତ୍ରା କେଉଁ ଯୋଗାବଦି ହେଇ ଆସୁଛି, ଏବଂ ସେଥିରେ ସମସ୍ତଙ୍କର ପୁରୀବାସୀଙ୍କର ଅକୁଣ୍ଠ ସାହାଯ୍ୟ ରହିଛି। ତେଣୁ ଆଗରୁ ଯେମିତି ରଥ ରହୁଥିଲା, ଯେଉଁ କାଠ ଗୁଡ଼ାକ ଆସିକି ରହୁଥିଲା, ଏବେ ଆପଣ କହିପାରନ୍ତି ଯେ ସେଇ ଯେଉଁ ଆମର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେଟାକୁ ସେତେବେଳେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରାଯିବ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।